ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ସମସ୍ତଙ୍କୁ ପୁରା ଭାରତବର୍ଷକୁ ଜଣା ହେଇଗଲା କି ସକାଳୁ ଆଜି 5:30 ଅଲରେଡ଼ି ଏମାନଙ୍କୁ ଫାଶି ହେଲା। ତ ଏମାନେ ଯାହା ବି ଦେଖୁଛନ୍ତି ଆପଣ ଜୀବନ୍ତ ଅବସ୍ଥାରେ ଆଉ ନାହାନ୍ତି ଅଲରେଡ଼ି। ତ 5:30 ଆକ୍ଚୁଆଲି ଏମାନଙ୍କୁ ଫାଶି ହେଇଯାଇଛି। ସୁପ୍ରିମକୋର୍ଟରୁ ଯାହା ବି ଗୁହାର ଲଗାଇଥିଲେ ଓକିଲ ଏପି ସିଂ, ତ ରାତି କାଲି ଅଲରେଡ଼ି ରାତି ସାରା ସୁପ୍ରିମକୋର୍ଟ ହେଇଗଲା, ଦିଲ୍ଲୀ ହାଇକୋର୍ଟ ହେଇଗଲା, ତ ସବୁ ଜିନିଷ ଖୋଲା ଥିଲା। ବଟ୍ ପରିଣତି କିଛି ବାହାରିଲାନି ଲାଷ୍ଟ ପର୍ଯ୍ୟନ୍ତ, କି ଲାଷ୍ଟରେ ଡିସିଜନ୍ ହେଲା କି ହଁ 5:30 ଫାଶି ହେବ ଏମାନଙ୍କୁ। 5:30 ଏକ୍ଜାକ୍ଟଲି ଜଲ୍ଲାଦ ଥିଲା, ଜେଲର୍ସ ଥିଲେ, ଏକ୍ଜାକ୍ଟଲି 5:30 ଲିଭର୍ ବି ଟଣା ହେଲା। ତ ଏମାନେ 15-20 ମିନିଟ୍ ଭିତରେ ତ ସେମାନଙ୍କୁ ଟେଷ୍ଟ କରାହେଲା, ତ ସେମାନେ ବାହାରିଲେ କି ହଁ ମରିଯାଇଛନ୍ତି ବୋଲି। ବଟ୍ ତାପରେ ଇସ୍ୟୁ ଆସୁଛି, ତ ଏମାନଙ୍କ ଘର ଲୋକଙ୍କୁ ଦିଆହେବ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆର ଅର୍ଡ଼ର ଅନୁସାରେ। ବଟ୍ ଘର ଲୋକଙ୍କ ପବନ ହେଉ କିମ୍ବା ଏ ଯେଉଁ ବାକି ଯେଉଁ 3 ଜଣ ଅଛନ୍ତି, ତ ସେମାନେ ବିଲକୁଲ ଚାହୁଁନାହାନ୍ତି କି ତାଙ୍କ ଶବ ସେମାନେ ଘରକୁ ନିଅନ୍ତୁ ବୋଲି। କାରଣ ଏଇଟା ଗୋଟେ ଆମେ କହିପାରିବା ଗୋଟେ ଖରାପ ଜିନିଷରେ, କାହିଁକିନା ଯଦି ଆମେ ଏୟାରପୋର୍ଟ ଏୟାରଫୋର୍ସରେ ଆର୍ମିରେ ନେଭିରେ ମରିଥାନ୍ତେ ତ ଆମେ ଦେଶର ଗର୍ବ ସହିତ ଯାଇପାରିଥାନ୍ତେ। ବଟ୍ ଏହିସବୁ କାମରେ ଯେହେତୁ ମରାହେଉଛି, ତ କାହାକି ଭଲ ଲାଗିବ ନାହିଁ, ତ ଆହୁରି ଇଜ୍ଜତ କମିଯିବ ଗାଁରେ, ତ ସେଇଥିପାଇଁ ଏମାନେ ନେଉନାହାନ୍ତି। ବଟ୍ ସୁପ୍ରିମକୋର୍ଟ ଯାହା ଅର୍ଡ଼ର ଦେଇଛି, ଶବ ଯଦି ଏମାନେ ନ ନିଅନ୍ତି ତ ତାହେଲେ ଏମାନଙ୍କୁ ସେଇ ଯେଉଁ ଭିତରେ ଅଛି ଜାଗା ଅଛି, ତ ତାଙ୍କୁ ସେଇଠି ହିଁ ସବୁ ଜିନିଷ ତାଙ୍କର ଲାଷ୍ଟ କାମ ହେଇଯିବ। ନା ଓକିଲ ବି ଏପି ସିଂ ସେଇ ଜିନିଷ କହିଛନ୍ତି କି ସମ୍ବିଧାନକୁ ପୁଣି ଯଦି 50 ବର୍ଷ 100 ବର୍ଷ ପରେ ଖେଳେଇକି ଦେଖା ହେବ କି ସମ୍ବିଧାନର କଳା ଦାଗ ଗୋଟେ ଲାଗିଗଲା ବୋଲି କହିଛନ୍ତି। ସେ କହିଛନ୍ତି ଯେ ଠିକ୍ ଭାବରେ ତାଙ୍କୁ ନ୍ୟାୟ ମିଳିନି। ବଟ୍ ଅପରପକ୍ଷରେ ନିର୍ଭୟା ଯେଉଁ ତାଙ୍କ ମାଆ କହିଛନ୍ତି କି ମୁଁ ଯେଉଁ 7.5 ବର୍ଷ ହେଲା ଯେଉଁ ୱେଟ୍ କରିଥିଲି, ପୁରା ହିନ୍ଦୁସ୍ତାନ ୱେଟ୍ କରିଥିଲା, ଆମକୁ ଆଜି ସଫଳ ମିଳିଛି। ନିଶ୍ଚିତ ଭାବରେ ଆମେ କହିପାରିବା ସଫଳ ମିଳିଛି ଆଜି, କାହିଁକିନା ଯେଉଁଭଳିଆ ହରକତ ଏମାନେ କରିଥିଲେ 2012 ଡିସେମ୍ବର 16 କଥା କହୁଛି, ତ ଏତେ ଦିନ ଲେଟ୍ରେ ମିଳିଲା ସତ ନ୍ୟାୟ, ବଟ୍ ମିଳିଲା ନିଶ୍ଚିତ ଆମେ କହିପାରିବା। ତ ଆପଣଙ୍କୁ ଏଥିରେ କ'ଣ ମତାମତ, ନିଶ୍ଚିତ ଆପଣ ଲେଖନ୍ତୁ କମେଣ୍ଟ ବକ୍ସରେ। ତ ପ୍ଲସ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଟେଷ୍ଟ ଅପଡ଼େଟ୍ ମୁଁ ନ୍ୟୁଜ୍ ଆପରେ ପୁରା ଦିନଯାକ ନେଇକି ଆସୁଛି, କ'ଣ କେମିତି ରହୁଛି ଲାଇଭ୍ ବି ଦେଖିବା ପାଇଁ ମୁଁ ଚେଷ୍ଟା କରିବି କିଛି ଜିନିଷ। ରଖୁଛି, ନମସ୍କାର।